ସାଙ୍ଗମାନେ ଭାରତର ଇତିହାସରେ କେଉଁ ଆବହମାନ କାଳରୁ ରାଜନୀତିର ବ୍ୟବହାର ନିଜର ସ୍ଥାୟିତ୍ୱ ପାଇଁ ସମସ୍ତେ କରିଆସୁଛନ୍ତି। ରାଜନୀତି ସମୟ ସହିତ ବହୁତ ପରିବର୍ତ୍ତନ ମଧ୍ୟ ହେବାରେ ଲାଗିଛି। ସ୍ୱାଧୀନତା ପରେ ଏହି ରାଜନୀତିର କରାଳ ରୂପ ଆମେ ସମସ୍ତେ ଦେଖିଛନ୍ତି। ଆଜି ଆମେ ଜାଣିବା ଏ ରାଜନୀତି କିପରି ମହାମାନବ ମହାତ୍ମା ଗାନ୍ଧୀଙ୍କୁ କାଳର କରାଳ ରାସ୍ତାରେ ଠେଲି ଦେଇଥିଲା, କିପରି ହିନ୍ଦୁ ନ୍ୟାସନାଲିଷ୍ଟ ନାଥୁରାମ ଗଡ଼ସେ ଷଡ଼ଯନ୍ତ୍ର କରି ମହାତ୍ମା ଗାନ୍ଧୀଙ୍କୁ ମାରିଥିଲେ। ଆଜି ଆମେ ସେହି ରହସ୍ୟ ବିଷୟରେ ଜାଣିବା। ଆଶା କରୁ ସାଙ୍ଗମାନେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଆପଣ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ, ଏ ନାଥୁରାମ ଗଡ଼ସେ କିଏ? ମହାତ୍ମା ଗାନ୍ଧୀଙ୍କୁ ମାରିବା ବଦଳରେ ଏହାର ଆଉ କ'ଣ ସବୁ ପରିଚୟ ରହିଛି? ଆଜି ଆମେ ସେ ଇତିହାସ ପଛରେ ଲୁଚି ରହିଥିବା ସବୁକିଛି କାରଣକୁ ଜାଣିବା। ନାଥୁରାମ ଗଡ଼ସେ ଗୋଟିଏ ଭଲ ଲୋକ ଥିଲେ, ସେ କେବେ ବି ମୃଦୁପାନୀୟକୁ ହାତ ମଧ୍ୟ ଲଗାଉନଥିଲେ। ସେ ଗୋଟିଏ ଏମିତି ଲୋକ ଥିଲେ ଯାହା ପାଇଁ ତାଙ୍କର ରାଜନୀତି ସବୁକିଛି ଥିଲା। ସେ ମହାରାଷ୍ଟ୍ରର ପୁନେ ସହରର ବାସିନ୍ଦା ଥିଲେ। ନାଥୁରାମ ଗଡ଼ସେ ହିନ୍ଦୁ ମହାସଭାର ପୂର୍ବତନ ସଭାପତି ଗଡ଼ସେ ବିନାୟକ ଦାମୋଦର ସାୱରକରଙ୍କୁ ବହୁତ ମାନୁଥିଲେ। ସାୱରକର ଓ ଗଡ଼ସେ ଦୁହେଁ ମହାରାଷ୍ଟ୍ରର ବ୍ରାହ୍ମଣ ସମାଜର ସଦସ୍ୟ ମଧ୍ୟ ଥିଲେ। ପ୍ରଥମେ ସମାଜକୁ କେହି ମଧ୍ୟ ଖାତିର କରୁନଥିଲେ, ଅନ୍ୟ ଅଧୀନ ରହିବାକୁ ପଡ଼ୁଥିଲା। କିନ୍ତୁ ଯେତେବେଳେ ଶିବାଜୀ ମହାରାଜ ଭାରତବର୍ଷକୁ ରାଜ କଲେ ସେତେବେଳେ ଏହି ବ୍ରାହ୍ମଣ ସମାଜକୁ ମାନ୍ୟତା ମିଳିଲା। 19 ଶତାବ୍ଦୀରେ ଶେଷ ବେଳକୁ ଏହି ହିନ୍ଦୁ ମହାରାଷ୍ଟ୍ର ଅନେକ ଟାଣୁଆ ନେତା ଇରିଜ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ସେମାନଙ୍କ ମଧ୍ୟରେ ଭିକେ ଚାପୁଲକର, ଜିକେ ଗୋଖଲେ ଏବଂ ବିଜି ତଲକ ଅନ୍ୟତମ ଥିଲେ। ଗୋଟିଏ ସମୟ ଏମିତି ମଧ୍ୟ ଆସିଲା ଯେଉଁଠିକି ଇରିଜ ବିରୁଦ୍ଧରେ ସବୁଠାରୁ ବଡ଼ ଏବଂ ଭୟାନକ ଜାତି ଭାବରେ ପରିଚୟ ମଧ୍ୟ ମିଳିଗଲା। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ପରେ ନ୍ୟୁୟର୍କ ଟାଇମ୍ରେ ଗୋଟିଏ ଖବର ଆସିଥିଲା ଯେଉଁଥିରେ ହେଡ଼ଲାଇନ୍ ଥିଲା, ମହାତ୍ମା ଗାନ୍ଧୀଙ୍କୁ ଜଣେ ହିନ୍ଦୁ ମାରିଛି। ଏ ଖବର ପରେ ଭାରତବର୍ଷରେ ହିନ୍ଦୁ ସମାଜକୁ ସବୁଠାରୁ ବଡ଼ ଅପରାଧୀ ଭାବରେ ପରିଚୟ ମଧ୍ୟ ମିଳିଗଲା। କିଛି ଜାଗାରେ ବ୍ରାହ୍ମଣଙ୍କୁ ମାରିବା ମଧ୍ୟ ଆରମ୍ଭ କରିଦେଲେ, ଯାହାକି ଅହିଂସା ବିରୋଧ ଥିଲା। ନାଥୁରାମ ଗଡ଼ସେଙ୍କର RSS ଏବଂ ସାୱରକରଙ୍କ ସହିତ ଭଲ ସମ୍ପର୍କ ଥିଲା। ଗଡ଼ସେ ନିଜ ବୟାନରେ କହିଥିଲେ ଯେ ସାୱରକରଙ୍କର କାମ ଦେଖି ମୁଁ ବହୁତ ମୋଟିଭେଟ୍ ହେଉଥିଲି। ସେ କହିଥିଲେ କି ସାୱରକରଙ୍କ ନେତୃତ୍ୱରେ ଭାରତର ହିନ୍ଦୁ ଦଳର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିଲା, କିନ୍ତୁ ଯେତେବେଳେ ତାଙ୍କ ଦେହ ଖରାପ ହୋଇଗଲା ସେତେବେଳେ ଶ୍ୟାମପ୍ରସାଦ ମୁଖାର୍ଜୀ ସବୁ ଦାୟିତ୍ୱ ମୁଣ୍ଡ ଉପରକୁ ନେଇଥିଲେ ଏବଂ ହିନ୍ଦୁ ମହାସଭାକୁ ଚଲାଇଥିଲେ, କିନ୍ତୁ ସେ ଠିକ୍ ଭାବରେ ଚଲାଇ ପାରିନଥିଲେ, ଯାହାଫଳରେ ହିନ୍ଦୁ ମହାସଭା ଧୀରେ ଧୀରେ କଂଗ୍ରେସର ଦାସ ଭାବେ ରହିବାରେ ଲାଗିଲା। ତାପରେ ନାଥୁରାମ ଗଡ଼ସେଙ୍କର ଧୀରେ ଧୀରେ ହିନ୍ଦୁ ମହାସଭା ଉପରୁ ଭରସା ମଧ୍ୟ ଉଠିଯାଇଥିଲା। ଧୀରେ ଧୀରେ ନ୍ୟାସନାଲ୍ କଂଗ୍ରେସ ହିନ୍ଦୁ ମହାସଭାକୁ ରାଜନୀତିରେ ଭର୍ତ୍ତି କରିବାରେ ଲାଗିଲା, ଯାହାକୁ ଗଡ଼ସେ ଆଦୌ ପସନ୍ଦ କରୁନଥିଲେ। 8 ନଭେମ୍ବର 1947 କୋର୍ଟରେ ଯେତେବେଳେ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ କାହିଁକି ମାରିଥିଲେ ବୋଲି କହିଥିଲେ, ତାଙ୍କ ଟିପ୍ପଣୀକୁ ଲୋକଲୋଚନକୁ ଆଣିବା ପାଇଁ ନିବାରଣ କରାଯାଇଥିଲା, ଯାହାକି 1960 ପର୍ଯ୍ୟନ୍ତ ଚାଲିଥିଲା। 1960 ପରେ ଯେତେବେଳେ ଗଡ଼ସେଙ୍କର ସାଥୀମାନେ ଥାନାରୁ ବାହାରି ଆସିଥିଲେ ସେତେବେଳେ ଗଡ଼ସେଙ୍କର ଟିପ୍ପଣୀକୁ ବିଭିନ୍ନ ଭାଷାରେ ଛପାଯାଇଥିଲା ଏବଂ ସବୁକିଛିକୁ ଲୋକଲୋଚନକୁ ଅଣାଯାଇଥିଲା। 1977 ଗଡ଼ସେଙ୍କର ଭାଇ ଗୋପାଳ ଏହି ଟିପ୍ପଣୀକୁ ଇଂରାଜୀ ଭାଷାରେ ଲୋକଲୋଚନକୁ ଆଣିଥିଲେ। ନାଥୁରାମ ଗଡ଼ସେ କହିଥିଲେ କି ଗାନ୍ଧୀଙ୍କୁ ମାରିବା କୌଣସି ପ୍ରକାର ଯୋଜନାବଦ୍ଧ ନଥିଲା, ଏହା ଛଡ଼ା ଗାନ୍ଧୀଙ୍କ ହତ୍ୟା ପଛରେ ମୋ ଛଡ଼ା ଆଉ କାହାରି ମଧ୍ୟ ହାତ ନାହିଁ। ଆଉ ଏହା ମଧ୍ୟ କହିଥିଲେ କି ହତ୍ୟା କରିବା ପାଇଁ ମାରଣାସ୍ତ୍ର ସେ ଦିଲ୍ଲୀରୁ ଆଣିଥିଲେ। ସେ କହିଥିଲେ ଯେ ମହାତ୍ମା ଗାନ୍ଧୀଙ୍କର ନୀତି ନିୟମ ମୋତେ ଆଦୌ ପସନ୍ଦ ନଥିଲା, ସେଥିପାଇଁ ମୁଁ ତାଙ୍କୁ ମାରିବାକୁ ନିଷ୍ପତ୍ତି ନେଇଥିଲି। 30 ଜାନୁଆରୀ 1948 ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ପ୍ରଥମେ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ବହୁତ ମାନୁଥିଲେ, ବହୁତ ଅନୁସରଣ କରୁଥିଲେ। ମହାତ୍ମା ଗାନ୍ଧୀଙ୍କର ବହୁତ ମୁଭମେଣ୍ଟରେ ସେ ଗାନ୍ଧୀଙ୍କ ସପକ୍ଷରେ ଥିଲେ, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଅହିଂସା ବିଚାରଧାରାକୁ ସେ ଆଦୌ ପସନ୍ଦ କରୁନଥିଲେ, ଯାହାଫଳରେ ଧୀରେ ଧୀରେ ଗାନ୍ଧୀଙ୍କୁ ନାପସନ୍ଦ କରିବାରେ ଲାଗିଲେ। ନାଥୁରାମ ଗଡ଼ସେଙ୍କର କହିବାର ଅର୍ଥ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ହିନ୍ଦୁମାନଙ୍କୁ କମଜୋର କରିଦେଉଥିଲା, ହିନ୍ଦୁମାନଙ୍କୁ କାପୁରୁଷ ବନାଇ ଦେଉଥିଲା। ସେ ମାନୁଥିଲେ କି ଭାରତ ବିଭାଜନରେ ମହାତ୍ମା ଗାନ୍ଧୀଙ୍କର ହାତ ରହିଛି, ଯାହାଫଳରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ମନରେ ଏମିତି ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ କି ଗଡ଼ସେ କ'ଣ ପାଇଁ ଗାନ୍ଧୀଙ୍କୁ ବିରୋଧ କରୁଥିଲେ,
ଚାଲନ୍ତୁ ଗୋଟି ଗୋଟି କରି ସବୁ ଜିନିଷ ଜାଣିବା। ପ୍ରଥମ ହେଉଛି 13 ଏପ୍ରିଲ 1919 ମସିହାରେ ଘଟିଥିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ସାରା ଦେଶ ବ୍ରିଟିଶ ବିରୋଧୀ ହୋଇଯାଇଥିଲା। ଏହି ହତ୍ୟାକାଣ୍ଡର ମୁଖ୍ୟ ଦୋଷୀ ଜେନେରାଲ ଡ୍ରାୟରଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ସମସ୍ତେ ଚାହୁଁଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ଏହାକୁ ବିରୋଧ କରିଥିଲେ। ଦ୍ୱିତୀୟ ହେଉଛି 1921 ମସିହାରେ ଯେତେବେଳେ କେରଳରେ ମୁସଲିମମାନେ ସେଠାରେ ରହୁଥିବା 1500 ହିନ୍ଦୁକୁ ମାରିଦେଇଥିଲେ ଏବଂ 2000 ହିନ୍ଦୁଙ୍କୁ ମୁସଲିମରେ କନଭର୍ଟ କରିଦେଇଥିଲେ, ସେତେବେଳେ ଗାନ୍ଧୀ କିଛି ମଧ୍ୟ କହିନଥିଲେ। ତୃତୀୟ ଜିନିଷ ହେଉଛି ତ୍ରିପୁରା ଇଲେକ୍ସନରେ ସୁଭାଷ ଚନ୍ଦ୍ର ବୋଷଙ୍କୁ କଂଗ୍ରେସର ସଭାପତି ଭାବରେ ଚୟନ କରାଯାଇଥିଲା, କିନ୍ତୁ ଗାନ୍ଧୀ ଏଥିରେ ଜମା ବି ଖୁସି ନଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କୁ ବାଧ୍ୟ କରିଥିଲେ ରିଜାଇନ୍ ଦେବା ପାଇଁ। ଚତୁର୍ଥ ଜିନିଷ ହେଉଛି ଭାରତ ବିଭାଜନ ସମୟରେ ଜାମ୍ମୁ କାଶ୍ମୀରକୁ ସେତେବେଳର ହିନ୍ଦୁ ରାଜା ହରି ସିଂ ଶାସନ କରୁଥିଲେ। ସେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ କି ଜାମ୍ମୁ କାଶ୍ମୀର ଅଧିକ ମୁସଲିମ ଲୋକ ରହୁଛନ୍ତି, ସେଠାକାର ରାଜା ଜଣେ ମୁସଲିମ ହେବା ଆବଶ୍ୟକ। କିନ୍ତୁ ସେତେବେଳେ ହାଇଦ୍ରାବାଦରେ ଜଣେ ମୁସଲିମ ରାଜା ଯାହାଙ୍କ ନାମ ଥିଲା ଉସମାନ ଅଲ୍ଲୀ ଖାନ, ସେ ହାଇଦ୍ରାବାଦରେ ଶାସନ କରୁଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ଏହି ରାଜାଙ୍କୁ ବହୁତ ସହଯୋଗ କରୁଥିଲେ। ଏଥିରୁ ଗୋଟେ ଜିନିଷ ସ୍ଥିର ଯେ ମହାତ୍ମା ଗାନ୍ଧୀଙ୍କର ନୀତି ଏବଂ ନିୟମ ଧର୍ମ ସହିତ ପରିବର୍ତ୍ତନ ହେଉଥିଲା। ପଞ୍ଚମ ଜିନିଷଟି ହେଉଛି ମହାତ୍ମା ଗାନ୍ଧୀ ଥରେ ଦିଲ୍ଲୀରେ ଗୋଟିଏ ମନ୍ଦିରରେ ପ୍ରାର୍ଥନା କରିବା ବଦଳରେ ନମାଜ ପଢ଼ିଦେଇଥିଲେ, ଯାହାକୁ ସେଠାକାର ପୂଜାରୀମାନେ ବହୁତ ବିରୋଧ ମଧ୍ୟ କରିଥିଲେ। ଷଷ୍ଠ ଜିନିଷଟି ହେଉଛି, ଏକଥା ଆମେ ସମସ୍ତେ ଜାଣିଛନ୍ତି, ଆମ ଦେଶ ସ୍ୱାଧୀନ ହେବା ପରେ ଯେତେବେଳେ କଂଗ୍ରେସ କମିଟିର ପ୍ରଧାନମନ୍ତ୍ରୀ ପାଇଁ ଭୋଟ ହୋଇଥିଲା, ସେତେବେଳେ 15ରୁ 12 ଜଣ କଂଗ୍ରେସ ସଦସ୍ୟ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଭୋଟ ଦେଇଥିଲେ, କିନ୍ତୁ ଗାନ୍ଧୀ ଏ କଥାରେ ସହମତ ନଥିଲେ। ସେ ଜବାହରଲାଲ ନେହେରୁଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଭାବରେ ଚୟନ କରିଥିଲେ। ଆମେ ସମସ୍ତେ ଜାଣିଛନ୍ତି ମହାତ୍ମା ଗାନ୍ଧୀ ଅନଶନ ଦ୍ୱାରା ଯାହା ଚାହୁଁଥିଲେ ସେ ସବୁକୁ ହାସଲ କରୁଥିଲେ। ସପ୍ତମ ଜିନିଷଟି ହେଉଛି 14 ଜୁନ୍ 1947 ମସିହାରେ ଭାରତ ବିଭାଜନ ଖାରଜ ହେବାର ଥିଲା, କିନ୍ତୁ ସେତେବେଳେ ମହାତ୍ମା ଗାନ୍ଧୀ ଭାରତ ବିଭାଜନକୁ ସହଯୋଗ କରିଥିଲେ। ସେତେବେଳେ ବିଭାଜନରେ ଅନେକ ନିରୀହ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ଅଷ୍ଟମ ଏବଂ ଶେଷ ଜିନିଷଟି ହେଉଛି ଭାରତ ବିଭାଜନ ପରେ ଭାରତ ପାକିସ୍ତାନକୁ 55 କୋଟି ଟଙ୍କା ଦେବାର ଉଲ୍ଲେଖ ଥିଲା। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏହି ଟଙ୍କାକୁ ହୋଲ୍ଡ କରି ରଖିଦେଇଥିଲେ ଏବଂ କହିଥିଲେ କି ଯେତେବେଳେ ପର୍ଯ୍ୟନ୍ତ କାଶ୍ମୀର ବିବାଦ ନ ହଟିଛି ସେତେବେଳେ ପର୍ଯ୍ୟନ୍ତ ଗୋଟିଏ ବି ଟଙ୍କା ପାକିସ୍ତାନକୁ ଯିବ ନାହିଁ, କିନ୍ତୁ ମହାତ୍ମା ଗାନ୍ଧୀ ଅନଶନ କରି ବାଧ୍ୟ କରିଥିଲେ ଏହି ଟଙ୍କାକୁ ପାକିସ୍ତାନକୁ ଦେବା ପାଇଁ, ଯାହାଫଳରେ ଭାରତ କମଜୋର ହୋଇଯାଇଥିଲା। ଏହିପରି କିଛି କାରଣ ଯାହାକି ନାଥୁରାମ ଗଡ଼ସେକୁ ଆଦୌ ପସନ୍ଦ ନଥିଲା, ସେଥିପାଇଁ ସେ ମହାତ୍ମା ଗାନ୍ଧୀଙ୍କୁ ମାରିଦେଇଥିଲେ। ଆଶା କରୁ ସାଙ୍ଗମାନେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଏହିପରି କିଛି ନଲେଜେବୁଲ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ସାଇଟ୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ।